ମୋର ଗୋଟେ 2 ବର୍ଷର ଝିଅ ଅଛି। ସିଏ ମୋତେ ବହୁତ ଖୋଜେ। ମୋର ବି ବହୁତ ଇଚ୍ଛା ତା ପାଖକୁ ଟିକେ ଯିବା ପାଇଁ, ତାକୁ ଟିକେ ଗେଲ କରିଦେବା ପାଇଁ। ମୋ ବାପାଙ୍କର ଆପେଣ୍ଡିକ୍ସ ଅପରେସନ୍ ହେଇଛି। ସେ ଘରେ ଏକା ରୁହନ୍ତି। ମୁଁ ଭାବିଥିଲି ଛୁଟି ନେଇକି ଘରକୁ ଯାଇକି ତାଙ୍କ ପାଖରେ ରହିବି ବୋଲି, କିନ୍ତୁ ଏ ପରିସ୍ଥିତି କିଛି ଚିନ୍ତା ବି କରିପାରୁନି। ଲୋକ ଯଦି ବିନା କାମରେ ଯଦି ରାସ୍ତାକୁ ନ ଆସିଥାନ୍ତେ, ଆମେ ବି ଟିକେ ସମୟ ପାଇଥାନ୍ତୁ ନିଜ ପରିବାର ସାଙ୍ଗରେ ସମୟ ବିତେଇବା ପାଇଁ। ଏଇ ଢୁ ଢୁ ଖରାରେ କାହାକୁ ଛିଡ଼ା ହେବାକୁ ଭଲ ଲାଗେ? ଆମେ ଏଇ ଖରାରେ ଛିଡ଼ା ହେଉଛୁ ଆପଣଙ୍କ ପରିବାର ସୁରକ୍ଷା ପାଇଁ। ଘରେ ମୋର ବୃଦ୍ଧା ମା, ଯାହାଙ୍କ ବୟସ 73 ବର୍ଷ, କିନ୍ତୁ ମୁଁ ତାଙ୍କୁ ଦେଖା କରିବାକୁ ଯାଇପାରୁନି। ଲୋକମାନଙ୍କ ସେବା କରିବା ପାଇଁ ଚାକିରି କରୁଛୁ ଆମେ। ଲୋକମାନଙ୍କ ପାଇଁ, ଲୋକମାନଙ୍କର ଧନ ଜୀବନ ରଖିବା ପାଇଁ ଆମେ 24 ଘଣ୍ଟା ଏଠି ସେବା କରୁଛୁ, କରିବୁ ମଧ୍ୟ। ଆପଣମାନେ ଟିକେ ଘରେ ରହିଲେ ମୁଁ ମୋ ବୃଦ୍ଧ ବାପା ମାଆକୁ ଯାଇ ଦେଖାଶୁଣା କରିପାରିବି। ଯଦି ଆପଣମାନେ ଘରେ ରହିପାରନ୍ତେ, ତାହେଲେ ମୁଁ ମୋ ଝିଅକୁ ଟିକେ ଯାଇ ଦେଖିପାରନ୍ତି। ଆପଣମାନେ ଯଦି ଘରେ ରହିବେ, ମୁଁ ମୋ ବାବାଙ୍କ ପାଖକୁ ଯାଇପାରିବି। ଯଦି ଆପଣମାନେ ଘରେ ରୁହନ୍ତେ, ମୁଁ ମଧ୍ୟ ମୋ ମାଆକୁ ଦେଖା କରିବାକୁ ଯାଇପାରନ୍ତି। Please follow lockdown. Please stay home. Stay home. Stay safe. Stay home. Stay safe. ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।